ରାଜ୍ୟରେ ଭୟ ବଢ଼ାଇଛି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି ରାଜ୍ୟରେ 24ଟି ଜିଲ୍ଲାରୁ 495 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା 495 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 355 ଜଣ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଚିହ୍ନଟ ହୋଇଥିବା ବେଳେ ବାକି 140 ଜଣ ଲୋକାଲ କେସ୍ ରହିଛି, ଯାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେପଟେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଆଜି କେବଳ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 24 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 2 ଜଣ, ଭଦ୍ରକରୁ 12 ଜଣ, କଟକରୁ 13 ଜଣ, ଢେଙ୍କାନାଳରୁ ଜଣେ, ଗଜପତିରୁ 7 ଜଣ, ଜଗତସିଂହପୁରରୁ 12 ଜଣ, ଯାଜପୁରରୁ ଜଣେ, ଝାରସୁଗୁଡ଼ାରୁ 8 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, କନ୍ଧମାଳରୁ 8 ଜଣ, କେନ୍ଦୁଝରରୁ 5 ଜଣ, ଖୋର୍ଦ୍ଧାରୁ 50 ଜଣ, କୋରାପୁଟରୁ 5 ଜଣ, ମାଲକାନଗିରିରୁ 5 ଜଣ, ମୟୂରଭଞ୍ଜରୁ 28 ଜଣ, ନବରଙ୍ଗପୁରରୁ 11 ଜଣ, ନୟାଗଡ଼ରୁ ଜଣେ, ପୁରୀରେ 18 ଜଣ, ସମ୍ବଲପୁରରେ 6 ଜଣ, ସୋନପୁରରେ 2 ଜଣ ଏବଂ ସୁନ୍ଦରଗଡ଼ରେ 36 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି।